ପଇସା ଦେ ପଇସା ଦେଲେ ମାଛ ଆଣିବି ଦେ ମାଛ ଖାଇବୁ ତ ପଇସା ଦେ ନାଇଁ ଦିଅ ଦିଅ ପଇସା ଦେଲେ ଯାଇକିନା ମାଛ ଆଣିବି ଦିଅ ପଇସା ଦେଲେ ଯାଇକିନା ମାଛ ଆଣିବି ମାଛ ଖାଇବ ତ ଖାଇବ ନା ଦିଅ ପଇସା ଦିଅ ଦିଅ ପଇସା ଦେଲେ ମାଛ ଆସିବ ପଇସା ରଖିଥିଲ ନା ରଖିଥିଲ କୁଆଡ଼େ ଗଲା କୁଆଡ଼େ ଗଲା କୁଆଡ଼େ ଗଲା ଦେଖିବା ଅଛି ନା ଆସିଲ ଦେଖିବା ପକେଟରେ ଅଛି ନା ଆସୁନ ଏଇଠି କାହିଁ ନାହିଁ ତ ନାହିଁ ଆଉ କୁଆଡ଼େ ଗଲା ନା ନାହିଁ ତ ପକେଟରେ ଦଉନ ସେ ପଇସା ଦେଲେ ସିନା ମାଛ ଆସିବ କେମିତି ଆଣିବି ମାଛ ବାଲା ତ ପଇସା ନଦେଲେ ଦେବନି ଦିଅ ପଇସା ଦିଅ ପେଟକୁ ଦେଖିଲେ କ'ଣ ହେବ ପଇସା ଦିଅ ରଖିଥିଲ ନା ଏ ପକେଟରେ କୁଆଡ଼େ ଗଲା କୁଆଡ଼େ ପଳେଇଲା